ପାଣ୍ଡା ୱାଲସାରେ ଜଳ ଦୁର୍ଦ୍ଦଶା। ପାଣି ବିନା ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ମାଣ୍ଡା ୱାଲସାବାସୀ। କାମରେ ଆସୁନି ଜଳ ଯୋଗାଣ ପ୍ରକଳ୍ପ, ଶୋଷ ମେଣ୍ଟାଉଛି ବାଲି ଚୁଆ ପାଣି। ମାତ୍ର ଏ ଚୁଆରୁ ପାଣି ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏ ଚିତ୍ର ହେଉଛି କୋରାପୁଟ ପୋଟାଙ୍ଗି ବ୍ଲକ ଅନ୍ତର୍ଗତ ରାଲେଗାଡ଼ା ପଞ୍ଚାୟତ ଅଧୀନସ୍ଥ ମାଣ୍ଡା ୱାଲସା ଗାଁର। ଗାଁ ଏମିତି ଯେଉଁଠି ବିକାଶର ପାଦ ପଡ଼ିନି। ଶୁଖିଗଲା, ସେ ଶୁଆ ପାଣି ଖାଇଲୁନି, ଗୋଲା ପାଣି ଖାଇଲୁନି, ଆମକୁ ସୁବିଧା ନାହିଁ। ଘରେ ଘରେ କୋରଲା ଆସୁଛି ନା, ଦେହ ନା ପାଣି ଦେଉତ ନା, ସେମିତି ରହିଗଲା, ସେମିତି ରହିଗଲା, ବୋରିଂ ମିଶା ଖରାପ ହେଇଗଲା। ଆମ ଗାଁରେ ପାଇପ୍ ବନେଇଛନ୍ତି ସିନା, ପାଣି ଆସୁନି ଆଜ୍ଞା, ଆଉ ବୋରିଂ ଥିଲା ସିନା ବୋରିଂ ଖରାପ ହେଇଗଲା। ଖରାପ ହେଇଗଲାରୁ ନଦୀ ନଦୀରେ ଆସିକି ଛୁଆ ପାଣି ନେଉଛୁ, ସେ ପାଣିଟା ପିଇଲେ ଆମ ଦେହଟା କ'ଣ ଅସୁବିଧା କ'ଣ କ'ଣ ହେଉଛି କିଏ ଜାଣିବେ ଆଜ୍ଞା। ଇଏ ଖୋଇଲୁ, ଆଉ ସରପଞ୍ଚକୁ ଜଣେଇଲୁ, ଝିଅକୁ ଜଣେଇଲୁ, କିଏ ବି ଆସିନାହାନ୍ତି ଆଜ୍ଞା। 200ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ପାନୀୟ ଜଳର ସୁବିଧା ଥାଇ ମଧ୍ୟ ନଥିବା ସଙ୍ଗେ ସମାନ ଗାଁରେ ଥିବା ନଳକୂପ ଅଚଳ। ପାଣି ଯୋଗାଇବା ପାଇଁ ପାଇପ୍ ଲାଇନ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, କିନ୍ତୁ ଆଜି ଯାଏଁ ହୋଇପାରିନି ଜଳ ଯୋଗାଣ। ଫଳରେ ଲୋକେ ଗାଁ ପାଖରେ ଥିବା ନାଳରୁ ଜଳ ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି। ଚାଲୁଛି, ଆମେ କେତେ ଥର ଭିଡ଼ିଓ କଲିକି କରିଦେଲୁ ରାସ୍ତା ପାଇଁ, ତାପରେ ପଞ୍ଚାୟତକୁ କେତେ ଥର ଲେଖି କରିଦେଲୁ, ତାପରେ ଆମର ଇଏ ବଡ଼ ବାବୁ ବ୍ଲକର ଷ୍ଟାଫ ତାଙ୍କୁ ମାନଙ୍କୁ କେତେ ଥର ଲେଖିକି ଦେଲୁ, କଲେକ୍ଟରକୁ ଲେଖିକି ଦେଲୁ, ତାପରେ ଆମର ବିଜେଡ଼ି ସରକାରଙ୍କୁ ଲେଖିକି ଦେଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ଯେକୌଣସି ରେସ୍ପନ୍ସିବିଲିଟି ଏବେ ପର୍ଯ୍ୟନ୍ତ ହେଇନାହିଁ। ଆମ ଗାଁରେ ଯେଉଁ ପ୍ରେଗନେଣ୍ଟ ବା ସ୍ତ୍ରୀ ଲୋକ ଝିଅମାନେ ଅଛନ୍ତି, ତାଙ୍କମାନଙ୍କୁ ମେଡ଼ିକାଲ ନେବାକୁ ବି କେଉଁ ବାବଦରେ ରାତି ସମୟ ଯେଉଁଟା ହେଇଗଲେ ବି ନେବାକୁ ଆମ ଗାଁ ରାସ୍ତା ବହୁତ ଖରାପ ହେଉଛି। ଖାଲି ପାଣି କାହିଁକି, ଗାଁରେ ଅନ୍ୟ ମୌଳିକ ସୁବିଧା ମଧ୍ୟ ଅପହଞ୍ଚ। ଗାଁକୁ ଯାତାୟତ ପାଇଁ ଭଲ ରାସ୍ତାଟିଏ ନାହିଁ, ଖାଲ ଢିପ ପଥୁରିଆ ଜଙ୍ଗଲ ରାସ୍ତା ଦେଇ ଯାତାୟତ କରନ୍ତି ଅଞ୍ଚଳବାସୀ। ବର୍ଷା ଦିନେ ଗାଁଟି ଏକ ପ୍ରକାର ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇଯାଏ କହିଲେ ଚଳେ। ତେବେ ଗାଁର ସମସ୍ୟା ନେଇ ପୂର୍ବ ବିଧାୟକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପାଖରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେବଳ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି 24 ବର୍ଷର ସ୍ଥିର ସରକାର। ସେ ଘର ଘରକୁ ପାଇପ୍ ଦେଲା, ପାଇପ୍ରେ ପାଣି ନାହିଁ, ଏ ବୋରିଂ ଗୋଟେ ଦେଲା, ବୋରିଂ ଖରାପ ହେଇଗଲା, ଆମର ଜେଇ କହିଲେ ନାହିଁ, ପିଅକ କହିଲେ ନାହିଁ, ସରପଞ୍ଚ କହିଲେ ନାହିଁ, ଆମେ ଏ ନଦୀର ପାଣି କାହିଁକିନା ଜ୍ୱର ବାନ୍ତି ଝାଡ଼ା ସବୁ ଦୁଃଖ ସୁଖ ହେଇଗଲେଣି, ଆମର ବିଷୟ କେ ଦେଖିବ ସାର୍, ଏମିତି ଘଟଣା ଚାଲୁଛି ଆମର ମାଡ଼ାଳସାରେ। ଏ ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଡାବୁ ମାରି ଖାଇଲା ନିଆକା ସିନା ଆମେ ସେ କିଛି ସୁବିଧା ପାଉନାହିଁ। ବର୍ଷ ବର୍ଷ ଶାସନ ପରେ ମଧ୍ୟ ଦୁର୍ଗମ ଇଲାକାରେ ରାସ୍ତା କି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର। ଯୋଜନା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରି ଗ୍ରାମବାସୀଙ୍କୁ କରିଛନ୍ତି ପ୍ରତାରିତ। ପଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।